ଓଡ଼ିଆ ଗଳ୍ପ ସମ୍ଭାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗଳ୍ପ କଲୁରୀ ବେଣ୍ଟ, ଲେଖକ ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜ। ଗଳ୍ପଟି ଲେଖକଙ୍କର ଉତ୍କଳ କାହାଣୀ ନାମକ ପୁସ୍ତକରୁ ଆସିଅଛି। ତେବେ ଆସନ୍ତୁ ଗଳ୍ପଟି ଆରମ୍ଭ କରିବା। ଏକ ଗାଁରେ ଗୋଟିଏ ରାଣ୍ଡି ପୁଅ ଅନନ୍ତା ଥାଏ। ତା ମା ଦିନଯାକ ୟାଦୁଆର ତାଦୁଆର ବୁଲି କେଉଁଠୁ ଧାନ କୁଟି ଚାଉଳ ସେରେ, କେଉଁଠି ଧାନ ଉସେଇ ଚାଉଳ ପାଏ, କାହା ଘରୁ ହଳଦୀ ବାଟି ଲୁଣ ପୋଷେ ଏହିପରି ଆଣେ। ଏଣେ ରାଣ୍ଡି ପୁଅ ଅନନ୍ତା ପେଟେ ଗିଳି ଦିନଯାକୁ ୟାକୁ ମାର ତାକୁ ଧର ଏହିପରି କରି ବୁଲୁଥାଏ। କୁଟା ଖଣ୍ଡିକ ଦୁଇ ଖଣ୍ଡ କରେ ନାହିଁ। ଖାଇଲା ବେଳକୁ ଆଜି ତିଅଣ ହେଲା ନାହିଁ, ଆଜି ଭଜା ନାହିଁ, ଏହିପରି ନାନାଦି ପର୍ବ ଲଗାଏ। ମାଆକୁ ମାରେ, ହାଣ୍ଡି କୁଣ୍ଡେଇ ବାଡ଼େଇ ଦିଏ। ଦିନେ ମା କେତେଆଡ଼ୁ ମାଗିଯାଚି ସାତ ତିଅଣ ଆଠ ଭଜା କରି ଅନନ୍ତକୁ ଖାଇବାକୁ ଦେଲା। ଅନନ୍ତା ଆଜି ଖାଇପିଇ ଭାରି ଖୁସି। ଖାଇସାରିଲାରୁ ମା ଅନନ୍ତାକୁ ସାକୁଲେଇ କରି କହିଲା, ଆରେ ପୁତ, ଏ ଗାଁରେ ଲୋକେ ପରିବାରେ ଭାସୁଛନ୍ତି, ଆମର ତ ଏତେ ବାଡ଼ି ପଡ଼ିଆ ପଡ଼ିଛି। ବୁଦାଏ ଖଣ୍ଡେ ପନିପରିବା ଲାଗିଲେ ଆମେ ଆଉ କୁଆଡ଼େ ଖୋଜିବାକୁ ଯାଆନ୍ତୁ ନାହିଁ। ଅନନ୍ତା ତହିଁଆର ଦିନ ସକାଳୁ ଉଠି ମାଆକୁ ପରିବା ମଞ୍ଜି ମାଗିଲା। ମା ଗୋଟିଏ କଲରା ମଞ୍ଜି ଠଣାରେ ଗୋବର ଭିତରେ ସାଇତି ରଖିଥିଲା, ବାହାର କରିଦେଲା। ଅନନ୍ତା ଖଣତି ନେଇ ସେ ମଞ୍ଜିଟି ପୋତି ଆସିଲା। ସନ୍ଧ୍ୟାବେଳକୁ ଟୋପାଏ ପାଣି ଦେଇ ମଞ୍ଜିକି କହିଲା, ଯେବେ କାଲିକି ଗଜା ହୋଇନଥିବୁ ତେବେ ମାମୁଁଘର କଟୁରୀ ଆଣି ତତେ ସାତ ଖଣ୍ଡ କରି କାଟିବି। ରାଣ୍ଡି ପୁଅ ଅନନ୍ତା ବଡ଼ ଦୁଷ୍ଟ, ତାକୁ ନ ଡରେ କିଏ। ତହିଁ ଆର ଦିନ ସତକୁ ସତ ଦେଖିଲା ବେଳକୁ କଲରା ଗଜା ବାହାରିଲା। ଫେର ସନ୍ଧ୍ୟାବେଳକୁ ଗଛରେ ପାଣି ଦେଲାବେଳେ ଅନନ୍ତା କହିଲା, ଯେବେ କାଲିକି ଦି ପତ୍ର ନ ହୋଇଥିବୁ ତେବେ ମାମୁଁଘର କଟୁରୀ ଆଣି ସାତ ଖଣ୍ଡ କରି କାଟିବି। ସତକୁ ସତ ତହିଁ ଆର ଦିନ ଗଜାରୁ ଦିଓଟି ପତ୍ର ହୋଇଛି। ଏହିପରି ନିତିଦିନ ପାଣି ଦେଲାବେଳେ କଲରା ଗଛକୁ ଡରାଏ। ଚାହୁଁ ଚାହୁଁ ଦିନକୁ ଦିନ ଚାରିପତ୍ର ହେଲା, ଲଟା ମାଡ଼ିଲା, କଲରା କଷିଟିଏ ହେଲା, ପଛକୁ କଲରାଟି ପାଚିଲା। ଅନନ୍ତାର ଆନନ୍ଦର ସୀମା ନାହିଁ, ଯେ ଦାଣ୍ଡରେ ଯାଏ ତାକୁ ନେଇ କଲରାଟି ଦେଖାଏ। ଆଜି ଅନନ୍ତାର ଗୋଡ଼ ତଳେ ଲାଗିବାକୁ ନାହିଁ। ପାଚିଲା କଲରାକୁ କୁଆ ବାଇ, ଡାମରା କୁଆଟିଏ କଲରାଟିକୁ ଦେଖିଲା। କଲରାକୁ କହିଲା, ହେ କଲରା, ମୁଁ ତତେ ଖାଆନ୍ତି। କଲରା କହିଲା, ଯା ମାମୁଁଘର କୂଅରେ ଥଣ୍ଟ ଧୋଇ ଆସିବୁ, ତେବେ ମୋତେ ଖାଇବୁ। କୁଆ ଯାଇ ମାମୁଁଘର କୂଅ ପାଖରେ ପହଞ୍ଚି କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୂଅ କହିଲା, ଯା କୁମ୍ଭାର ଘରୁ କଳସଟିଏ ଆଣିବୁ, ପାଣି କାଢ଼ି ପିଇବୁ। କୂଆ କୁମ୍ଭାର ଘରକୁ ଯାଇ କହିଲା, ଦେ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କୁମ୍ଭାର କହିଲା, ଯା ବିଲରୁ ମାଟି ଆଣିବୁ, ମୁଁ କଳସ ଗଢ଼ିଦେବି। କୁଆ ଯାଇ ବିଲରେ ପହଞ୍ଚିଲା, କହିଲା, ରେ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବିଲ କହିଲା, ଯା ମିରିଗ ପାଖରୁ ସିଂହ ଆଣ, ମାଟି ଖୋଳିବୁ ନବୁ। କୁଆ ଯାଇ ମିରିଗ ପାଖରେ ପହଞ୍ଚିଲା, କହିଲା, ରେ ମିରିଗ, ଦେ ସିଂହ, ଖୋଳେ ମାଟି, ଗଢ଼ୁକୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ମିରିଗ କହିଲା, ଯା କାଳିଗାଈଠୁ ଦୁଧ ଆଣି ଦେ, ମୁଁ ପିଇଲେ ସିଂହ ଦେବି। କୁଆ ଯାଇ କାଳିଗାଈକି କହିଲା, ରେ କାଳିଗାଈ, ଦେ ଦୁଧ, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢ଼ୁକୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଇ କଲୁରୀ ବେଣ୍ଟ। କାଳିଗାଈ କହିଲା, ମୋତେ ହିଡ଼ରୁ ଘାସ ଆଣି ଦେ, ମୁଁ ଦୁଧ ଦେବି। କୁଆ ହିଡ଼ ପାଖରେ ପହଞ୍ଚି କହିଲା, ରେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦଉ ଦୁଧ, ପିଉ ମିରିଗ, ଦଉ ସିଂହ, ଖୋଳେ ମାଟି, ଗଢ଼ୁକୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଇ କଲୁରୀ ବେଣ୍ଟ। ହିଡ଼ କହିଲା, ଯା କମାର ଘରୁ ଦା ଆଣ, ଘାସ କାଟି ନେଇକରି ଯିବୁ। କୁଆ ଯାଇ କମାର ଶାଳରେ ପହଞ୍ଚିଲା। କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ,
ଖାଉ କାଳି ଗାଈ ଦଉ ଦୁଧ ପିଉ ମିରିଗ ଦଉ ସିଂହ ଖୋଳେ ମାଟି ଗଢ଼ୁ କୁମ୍ଭାର କଳସ ଗୋଟି କାଢ଼େ ପାଣି ଧୁଏ ଥଣ୍ଟ ଧାଇଁ ଧାଇଁ ଖାଏ କଲୁରୀ ମେଣ୍ଟ। କମାର ମନେ ମନେ କହିଲା, କୁଆଟିଏ ତୋର ଏତେ ଫିକର, ରହ ଦଉଛି ଚେଙ୍କେ। କୁଆକୁ କହିଲା, ତୋର ତ ହାତ ନାହିଁ, କେଉଁଥିରେ ଦା ନେବୁ? କୁଆ କହିଲା, ମୋ ଥଣ୍ଟ ଭିତରେ ଥୋଇଦେ, ମୁଁ ନେବି। କମାର ଦା ଖଣ୍ଡକ ଆଚ୍ଛା କରି ନିଆଁରେ ତତେଇ କରି କୁଆ ଥଣ୍ଟରେ ରଖିଦେଲା। କୁଆଟି ଛଟଛଟ ହୋଇ ମରିଗଲା। ତହିଁ ଆର ଦିନ ରାଣ୍ଡି ପୁଅ ଅନନ୍ତା ପାଚିଲା କଲରାଟି ଭାଜି ସୁଖରେ ଖାଇଲା, ମୋ ପାଇଁ ଖଣ୍ଡେ ରଖିଲା ନାହିଁ। ମୋ କଥାଟି ସଇଲା, ଫୁଲ ଗଛଟି ମଲା।